ଯା ହେଉ, ଏତେ ଦିନ ପରେ ଆଜି ପାଟିରେ ଆଇଁଷ ପାଣି ଟିକେ ବାଜିବ। ବର୍ଷ ଯାକର ପାପକୁ ବୋଝ ବାନ୍ଧି କାଲି ଧର୍ମଡଙ୍ଗାରେ ଭସେଇ ସାରିଲା ପରେ ଆଜି ଟିକେ ଆଇଁଷ ନହେଲେ ପାଟିକୁ ଭାତ ଗୁଣ୍ଡାଟେ ଉଠିବନି। ଆମେ ତ ଗରିବ ସରିବ ଲୋକ ବାବୁ, ଆଜି ଛାଡ଼ ଖାଇରେ ବଜାରରୁ ମାଛ ମାଂସ କିଣି ଖାଇବା ଆମ ପକ୍ଷେ ସମ୍ଭବ ନୁହଁ। ତେଣୁ ରୋହି ଭାକୁରର ଭିଟାମିନ୍ ଆମ ଦେହରେ ପଶିବାଟା ସ୍ୱପ୍ନ। ସେଇଥିପାଇଁ ଏଇ କରାଣ୍ଡିର ପେଟ ଚିପିବା ଛଡ଼ା ଆମର ଆଉ ଦୌଡ଼ କେତେ ବାବୁ। ସେ ଯାହା ବି ହଉ, ଆପଣମାନଙ୍କୁ ଛାଡ଼ ଖାଇର ହାର୍ଦ୍ଦିକ ଅଭିନନ୍ଦନ। ଆମ ଅବସ୍ଥା ତ ଦେଖିଲେ ବାବୁ, ବେଶୀ କିଛି ଦରକାର ନାହିଁ। ମାଂସ ପଛେ ନହେଲେ ନାହିଁ, ମାଂସ ଗୋଟେ କେମିତି ଦେବେ? ପଇସା ଦେଇକି କିଣିଛନ୍ତି ନା ଆଉ। ଖାଲି ରସା ଟିକେ ଆଉ ଖଣ୍ଡେ ଆଳୁ, ବେଶୀ ନା, ଖଣ୍ଡେ ଆଳୁ ଦେଇଦେଲେ ଆମ ଚାରି ପ୍ରାଣୀଙ୍କର ହେଇଯିବ। ବାକି ଆମର ତ କରାଣ୍ଡି ହେଇଛି, ସେ ବି ପୁଣି ଛୋଟ କରାଣ୍ଡି। ଆମକୁ ଆଉ ଲୋଭ କଲେ କ'ଣ ହବ? ହଉ ରହୁଛି, ମନେ କରି ଭାତ ଖାଇଲା ବେଳକୁ ରସା ଟିକେ ପଠେଇଦେବେ।